ଏଥିରୁ ଗୋଟେ ପ୍ଲେଟ୍ ଖାଇଦେଲେ ପେଟ ପୁରିଯାଏ, ହେଲେ ମନ ଭରେନି, ଇଚ୍ଛା ହୁଏ ଆହୁରି ଖାଇବା ପାଇଁ। ମୋର ତ ଭାରି ପସନ୍ଦ। ଆପଣମାନଙ୍କର କାହାର କାହାର ପସନ୍ଦ, ପ୍ଲିଜ୍ କମେଣ୍ଟରେ କହିବେ। ବିରି ବଟାରେ ସୁଜି ଦେଇ ଭଲସେ ଗୋଳେଇ ତାକୁ ରଖିନେଲି। ତାପରେ ପ୍ରେସର କୁକରରେ ଚଣା ଆଉ ଆଳୁକୁ ସିଝେଇ ନେଲି। ସକାଳୁ ଦେଖେ ତ ବିରି ବଟା ଭଲସେ ଫୁଲିଗଲାଣି। ସେଥିରେ ଲୁଣ ଦେଇ ତାକୁ ଭଲସେ ଗୋଳେଇ ନେଲି। ତାପରେ ଦହିରେ ଛୁଙ୍କ ଦେବା ପାଇଁ କିଛି ତେଲରେ ପାନ ମଧୁରୀ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଫୁଟେଇ ନେଲି। ତାପରେ ଦହିରେ ଛୁଙ୍କ ଦେଇନେଲି। ଏପଟେ ବିରିକୁ ଭଲସେ ଗୋଳେଇ ଗୋଟି ଗୋଟି କରି ତେଲରେ ସବୁ ବରାକୁ ଦେଇନେଲି। ବରା ଗୋଟେ ସାଇଡ ହେଇଗଲା ପରେ ତାକୁ ଆଉ ଗୋଟେ ସାଇଡ ଲେଉଟାଇ ଦେଲି। ଏବେ ଥଣ୍ଡା ପାଣିରେ ବରାକୁ ଦେଇନେଲି। ବରା ସଫ୍ଟ ହୋଇଗଲା ପରେ ତାକୁ ପାଣିରୁ ଚିପୁଡ଼ି ଗୋଟି ଗୋଟି କରି ଦହି ପାଣିରେ ଦେଇନେଲି। ସେହି ପ୍ରେସର କୁକରରେ କିଛି ତେଲ ଦେଇ ସେଥିରେ ଡାଲଚିନି, ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋକୁ ଭଲସେ ଭାଜି ନେଲି। ସେଥିରେ ଲୁଣ, ହଳଦୀ ପାଉଡର, ଲଙ୍କା ପାଉଡର ଦେଇ ଆଉଥରେ ଭଲସେ ଭାଜି ନେଲି। ତାପରେ ସିଝା ଆଳୁକୁ ଛୋଟ ଛୋଟ ଖଣ୍ଡ କରି ଦେଇନେଲି। ସେଥିରେ କିଛି ଗରମ ମସଲା ଦେଇନେଲି। ତାପରେ ସିଝା ଚଣାକୁ ଦେଇନେଲି। ଏବେ ଆମର ଚଣା ଆଳୁର ଘୁଗୁନି ରେଡି ହେଇଗଲାଣି। ସେଥିରେ କିଛି ଧନିଆ ପତ୍ର ଦେଇ ତାକୁ ଭଲସେ ଘୋଡେଇ ନେଲି। ଫାଇନାଲି ଆମର ରେଡି ହେଇଗଲା ଦହିବରାକୁ ଚଣା ଆଳୁର ଘୁଗୁନି। ଏବେ ଗୋଟେ ପ୍ଲେଟରେ ଦହିବରାକୁ କାଢି ନେଲି। ସେଥିରେ ଟିକେ ଲଙ୍କା ପାଉଡର ଦେଇନେଲି। ତାପରେ ଘୁଗୁନି, ଧନିଆ ପତ୍ର ଆଉ ପିଆଜକୁ ଦେଇ ଭଲସେ ସଜେଇ ନେଲି। ମୁଁ ତ ଦେଖିକି ମୋ ପେଟରେ ଭୋକ ବଢିଗଲାଣି। ମୁଁ ତ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଏମିତି ବନାନ୍ତୁ ଆଉ ଘରେ ଖାଇକି କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ରହୁଛି, ନମସ୍କାର।